ଆଜିର ସକାଳ ଏକ ନୂଆ ସୂର୍ଯ୍ୟୋଦୟ। 25 ବର୍ଷର ସ୍ଥିର ସରକାର, ଯାହାକୁ ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଥିଲୁ, ଏଇ ଜେନେରେସନ୍ ଏବେଠୁ ଆରମ୍ଭ କରିବ, ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ମହିଳା ଭୋଟ ବ୍ୟାଙ୍କ କଥା ଯେତେବେଳେ ଆସେ, ସାଧାରଣ ନିର୍ବାଚନ କଥା କୁହନ୍ତୁ, ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ, ମହିଳା ଭୋଟ ବ୍ୟାଙ୍କ ପୁରା ନବୀନ ପଟ୍ଟନାୟକଙ୍କ ଖାତାକୁ ଯାଏ, ବିରୋଧୀ ଦଳ ପାଖକୁ ଯାଏ ନାହିଁ। ଇଏ ଗୋଟେ ସମୀକରଣ ରହିଥିଲା, କିନ୍ତୁ ଏ ସମୀକରଣ ଏଥର ପରିବର୍ତ୍ତନ ହୋଇଛି। କିଛି ମହିଳାମାନେ ଅଛନ୍ତି, କାଲି ରେଜଲ୍ଟ ବାହାରିଛି, ସତ୍ତାକୁ ବିଜେପି ସରକାର ଆସିଛି, କିନ୍ତୁ କାହିଁକି ନବୀନ ହାରିଲେ, ମହିଳାଙ୍କ ଭୋଟ କାହିଁକି ନବୀନ ପଟ୍ଟନାୟକଙ୍କୁ ଗଲା ନାହିଁ, କ'ଣ ଅସୁବିଧା ରହିଲା, ସେ ବିଷୟରେ ଆଲୋଚନା କରିବା। ମ୍ୟାଡ଼ାମ, ମହିଳାଙ୍କର ଭୋଟର ଗୋଟେ ନବୀନ ପଟ୍ଟନାୟକଙ୍କୁ ଯାଏ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି ଗୋଟେ 4.5 କୋଟି ଓଡ଼ିଆ କୁହନ୍ତି, ମହିଳାମାନେ ବେଶ ତାଙ୍କ ସହିତ ଗୋଟେ ଆଟାଚମେଣ୍ଟ ଅଛି ଇମୋସନାଲି, ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି। କ'ଣ ହେଲା ଏଥର ସତ୍ତା ପରିବର୍ତ୍ତନ, କ୍ଲିନ୍ ସୁଇପ୍ ହୋଇଗଲା ଏଥର? ଯେଉଁ ହେଇଛି ଏହାର ଗୋଟିଏ କାରଣ ନୁହଁ, ତା'ର ମାନେ କେତେ ଗୁଡ଼ିଏ କାରଣ ରହିଛି। ପ୍ରଥମତଃ ଯେଉଁ ମାସରେ ହେଲା ଭୋଟ, ଆମେ ଯେଉଁଟା ରିଅଲାଇଜ୍ କରୁଛୁ ଗ୍ରାଉଣ୍ଡ ଜିରୋରୁ, ପୁରା ଫିଲ୍ଡ ଉପରେ ଯାହା ଦେଖିଛୁ, ଅତ୍ୟଧିକ ଖରା, ଆଉ ଗୋଟେ ଗୋଟେ ବୁଥରେ ମେଜରିଟି ବହୁତ ପକେଇ ଦେଇଥିଲେ, ଯେହେତୁ ପୁଲିଂ ଲାଇନ୍ରେ ଛିଡ଼ା ହେଇକା ଲୋକ ଇରିଟେଟ୍ ହେଇକି ଫେରି ଆସିଛନ୍ତି, ସେଇଟା ଆମେ ନିଜେ ଆଖିରେ ଦେଖିଛୁ, କିଛି ବେହୋସ ହେଇଛନ୍ତି। ଆଉ ସବୁଠୁ ତ ଗୋଟେ ମେନ୍ ପଏଣ୍ଟ ହେଉଛି ଆମର ପାଣ୍ଡିଆନ ସାର୍। ଆଜିକାଲି ଲୋକ ଯାହା ସାମାଜିକ ଗଣମାଧ୍ୟମରେ ପ୍ରଚାର ପ୍ରସାର ହେଉଛି, କେହି ଆଜିକାଲି ମୂର୍ଖ ନୁହନ୍ତି। ଯେଉଁମାନେ ଭାବୁଛନ୍ତି ଯେ ଅନପଢ଼ ଗବାର ଗାଁ ଲୋକ, ସେମାନେ ବି ମୂର୍ଖ ନୁହନ୍ତି। କାହିଁକିନା ଗାଁ ବିଭିନ୍ନ ଜିଲ୍ଲାର ସବୁ ଜାଗାକୁ ମୁଁ ଫୋନ୍ କରି ଯେତେବେଳେ ପଚାରେ ତୁମ ଆଡ଼େ ସ୍ଥିତି କ'ଣ, ସମସ୍ତେ ଗୋଟିଏ ଜିନିଷ କହନ୍ତି, ଯେଉଁଟା କଞ୍ଚା ଓଡ଼ିଆରେ ସେଇଟା ମୁଁ ଗଣମାଧ୍ୟମରେ କହିବା ପାଇଁ ପସନ୍ଦ କରିବିନି, ଯେ ଆମେ ଘର ସ୍ୱାମୀକି ଗ୍ରହଣ କରିବୁ, ଆମେ ପର ସ୍ୱାମୀକି ଗ୍ରହଣ କରିବୁନି, ଏଇଭଳିଆ ଲୋକ ଲୋକ କହନ୍ତି। କିନ୍ତୁ ନିଶ୍ଚୟ ନିଶ୍ଚୟ, କାହିଁକିନା ଆପଣ ଯେଉଁ ଜିନିଷଟାକୁ ଆମେ ଶୁଣିବାକୁ ପାଇଛୁ, ଯେତେବେଳେ ପାଣ୍ଡିଆନ ସାର୍ ଆଉ ନବୀନ ସାର୍ ଯାଆନ୍ତି ପ୍ରଚାରରେ, ଅନ୍ୟ କୌଣସି ନେତା ମନ୍ତ୍ରୀ ନଥାନ୍ତି ତାଙ୍କ ସହିତ, ତାଙ୍କ କର୍ମୀମାନଙ୍କ ଭିତରେ ଏଇଟା ଗୋଟେ ବି ଅସନ୍ତୋଷ ଥିଲା। ଆଉ ଏମିତି ବି ତ ହେଇଛି, ବିଜେଡ଼ି ବାଲାଙ୍କଠୁ ପଇସା ଖାଇଛନ୍ତି ମହିଳାମାନେ, ଭୋଟ ଦେଇଛନ୍ତି ବିଜେପିରେ, ନିଶ୍ଚୟ କେତେ ଆବଶ୍ୟକତା ଥିଲା ବୋଲି ଆପଣ ଭାବୁଛନ୍ତି? ନାହିଁ, ପରିବର୍ତ୍ତନ ତ 100%, 100%-100% ଆବଶ୍ୟକତା ଥିଲା, କାହିଁକିନା ଯିଏ 2000 ମସିହାରେ ଜନ୍ମ ହୋଇଥିବ ସେ ଜାଣିନଥିବ ଯେ ଆମ ଓଡ଼ିଶାରେ ଗୋଟେ ବିରୋଧୀ ଦଳ ଜନତା ପାର୍ଟି ଅଛି ବୋଲି। କିନ୍ତୁ ଏବେ ସେମାନେ 25 ବର୍ଷ ହୋଇଯାଇଥିବେ ନା, ତ ସେ ସ୍ୱତଃ ମାନେ ଜାଣିଲେ ଯେ ପ୍ରକୃତରେ ଗୋଟେ ବିରୋଧୀ ଦଳ ଅଛି, ଆଉ ଯେଉଁଟାକି ସେଇଟା ଆବଶ୍ୟକ ହେଉଛି ଓଡ଼ିଶାରେ। ଓଡ଼ିଶାରେ ଯେଉଁ ବଡ଼ ସୁନାମି ଆସିଲା, ମୋଦିଙ୍କ ଲହର ଓଡ଼ିଶାରେ ଚାଲିଲା ବୋଲି ଭାବିଲେ ଆପଣ, ସମସ୍ତେ ଗୋଟେ ଭୋଟ ବ୍ୟାଙ୍କରେ ପରିବର୍ତ୍ତନ ଆଣିଲେ, କ'ଣ ହେଲା ଏମିତି ନବୀନଙ୍କ କଳବଳ କୌଶଳ ସବୁ ଟଳି ପଡ଼ିଲା ବୋଲି ଆପଣ ଭାବୁଛନ୍ତି? ଶୁଣନ୍ତୁ, ଦୀର୍ଘ 25 ବର୍ଷ ନବୀନ ସରକାର ଯେହେତୁ ରାଜତ୍ୱ କରି ଦେଶର ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଲୋକମାନେ ପ୍ରଥମେ ଖୁସି ଥିଲେ, ନବୀନ ସରକାର ଆମର ଖୁସି ଥିଲେ, ଯେ ସମସ୍ତେ ଖୁସି ହେଲେ ଯେ ନାଇଁ ଆମର ନବୀନ ସରକାର ଅଛନ୍ତି ବୋଲି। କିନ୍ତୁ ତା'ପରେ ଇଲେକ୍ସନ୍, ତା'ପରେ ଇଲେକ୍ସନ୍, ତା'ପରେ ଇଲେକ୍ସନ୍, ସବୁ ଇଲେକ୍ସନ୍ରେ ଯେତେବେଳେ ସେ ଆସିଗଲେ, ତେଣୁକରି ଗୋଟିଏ ସରକାରଙ୍କୁ ଲୋକମାନଙ୍କର ଟିକିଏ ବିତସ୍ପୃହ ଭାବ ଆସିଲା। ସେ ଯେ କିଛି କରିନାହାନ୍ତି ତା ନୁହଁ, ନିଶ୍ଚିତ ଭାବରେ ସେ ଉନ୍ନତି କରିଛନ୍ତି, ଆଉ କିନ୍ତୁ ପରିବର୍ତ୍ତନ। ମ୍ୟାଡ଼ାମ, ସରକାର ଗୋଟେ ଦୀର୍ଘ ସମୟ ଧରି ସରକାର ଥିଲା, ଗୋଟେ ସ୍ଥାୟୀ ସରକାର ବୋଲି ଆମେ ପିଲାବେଳୁ ଦେଖି ଆସୁଥିଲୁ, ପରିବର୍ତ୍ତନର ଆବଶ୍ୟକତା ଥିଲା? ପରିବର୍ତ୍ତନର ଆବଶ୍ୟକତା କାହିଁକି ଥିଲା, କାରଣ ଗାଁରେ ଯେଉଁ କହିଛନ୍ତି ମହିଳାମାନେ ସବୁ କରନ୍ତି ବେଶୀ ସପୋର୍ଟ ନବୀନକୁ, ସେଇଟା କରନ୍ତି ସତ, କିନ୍ତୁ ଗାଁରେ ମଦ୍ୟର ପ୍ରସାର ପ୍ରଚାର ହୁଏତ ଏ ଗଭର୍ଣ୍ଣମେଣ୍ଟ କୌଣସି ଗୁରୁତ୍ୱ ଦେଲେନି, ବହୁତ ଗାଁ ଗାଁ ମାନଙ୍କରେ ପୁରୁଷ ଲୋକମାନେ ମଦ ପିଇକି ମରିଲେ, ମହିଳା କାହା ପାଇଁ ବୋଲି ମୁଁ ପର୍ଟିକୁଲାର ଜଣକୁ ଏଇ ଅବ୍ୟବସ୍ଥା ଥିଲା, ଯାହାକୁ ବି ସେମାନେ ଅନଦେଖା କରିଥିଲେ ମୁଁ ଏଇଟା ଭାବୁଛି। ଆଉ ତା'ପରେ ମହିଳାମାନେ କାରଣ ହେଲା, ତା'ପରେ ମହିଳାମାନେ ବି ପରିବର୍ତ୍ତନ ଚାହୁଁଥିଲେ, କାହିଁକି ଏଇ ଯୋଗୁଁ ନା ତାଙ୍କ ପଛରେ ରହିଛନ୍ତି ପାଣ୍ଡିଆନ, ତାଙ୍କର ନିଜସ୍ୱ ବୁଦ୍ଧିବୃତ୍ତି କିଛି ନାହିଁ, ଯେହେତୁ ପାଣ୍ଡିଆନ ରହିଲେ ସିଏ ତ ହେଉଛନ୍ତି ତାମିଲ ଲୋକ, ସିଏ ଆମ ଓଡ଼ିଆଙ୍କୁ କ'ଣ ଉପକାର ଦେବେ? ନା ମ୍ୟାଡ଼ାମ, ଆପଣ କ'ଣ ଭାବନ୍ତି, ଜଣେ ଘରର ଗୃହିଣୀ ହିସାବରେ, ମହିଳା ହିସାବରେ କେମିତି ଦେଖନ୍ତି ଇଏ ଶାସନ ଯେଉଁ ପରିବର୍ତ୍ତନ ହୋଇଛି? ଏ ଯେଉଁ ଶାସନ ପରିବର୍ତ୍ତନ, ସେଇଟା ତ ବହୁତ ଭଲ। ଯେତେବେଳେ 24 ବର୍ଷର ଗୋଟେ ସରକାର, ଆମେ ଯଦି ଭାତ ଡାଲି ଗୋଟେ ସବୁଦିନ ବି ଖାଉଛେ, ତେଣୁ ଆମକୁ ବି ସେଇଟା ଇଏ ଲାଗୁଛି, ତେଣୁ ଆମେ ତା କିଛି ପରିବର୍ତ୍ତନ ଚାହୁଁଛେ। ଖାଦ୍ୟର ଯଦି ଆମେ ରୁଚି ବଦଳେଇବାକୁ ଚାହୁଁଛି, ତ ଏଇଟା ତ ଓଡ଼ିଶାର ଶାସନ କଥା, ତେଣୁ ଏଇଟା ବଦଳିବା ନିହାତି ଦରକାର। ପରିବର୍ତ୍ତନ ସହିତ ସରକାର ପରିବର୍ତ୍ତନ ଇଏ ମହିଳାମାନେ ସ୍ୱାଗତ କରିଛନ୍ତି, ଯେଉଁଭଳି ଭାବରେ ଆମେ ଚର୍ଚ୍ଚା କରୁଛନ୍ତି, ଯେ ସରକାର ପରିବର୍ତ୍ତନ ହେବାର ଇଏ ବଡ଼ ପ୍ରମୁଖ କାରଣ ମ୍ୟାଡ଼ାମ କ'ଣ ହୋଇପାରେ ଆପଣ ଭାବୁଛନ୍ତି? ହଁ, ସରକାର ତ ପରିବର୍ତ୍ତନ ହେବା ଦରକାର, ବହୁତ ଦିନ ମାନେ ଆସିକି 25 ବର୍ଷ ହେଲା ବିଜେଡ଼ି ମାନେ ଶାସନ ଚାଲିଥିଲା, ଆଉ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେହେତୁ ବହୁତ ଭଲ ନେତୃ ମାନେ ଇଏ ଭଲ ଲୋକ ଭଲ ଇଏ ଥିଲେ, ଆଉ ହେଲେ ବି ସିଏ ତାଙ୍କ ପଛରେ ଯେଉଁ ସିଏ ଯେଉଁ
ପାଣ୍ଡିଆନଙ୍କୁ ସାଙ୍ଗରେ ଧରିକି କଲେ ତାଙ୍କ ପାଇଁ ମ୍ୟାଡ଼ାମ୍ ପାଣ୍ଡିଆନ କ'ଣ ବଡ଼ ପ୍ରମୁଖ କାରଣ ହେଲେ ଯେ ଓଡ଼ିଆ ଲୋକ ପ୍ରମୁଖ କାରଣ ପାଣ୍ଡିଆନ କାରଣ ସମସ୍ତେ ଦେଖିଲେ ନବୀନ ପଟ୍ଟନାୟକ ଏକୁଟିଆ ବୁଲୁଛନ୍ତି ତାଙ୍କ ସଂଖ୍ୟାରେ କେବଳ ପାଣ୍ଡିଆନ ଆଉ କେହି ନାହାନ୍ତି ତାଙ୍କର ମନ୍ତ୍ରୀ ନେତା ସବୁ କୁଆଡ଼େ ଗଲେ ସବୁ ସେ କେବଳ ଲୋକମାନେ ସ୍ତ୍ରୀ ଲୋକମାନେ ପଇସା ଖାଇଛନ୍ତି ଯାହା କରୁ ଯାହା ବି କରନ୍ତୁ ପଇସା ସବୁ ବିଜେଡ଼ିଠୁ ଖାଇଲେ କିନ୍ତୁ ଦେଲେ କ'ଣ କୁ ବିଜେପିକୁ ଦେଲେ କାରଣ ପାଣ୍ଡିଆନ ନବୀନ ପଟ୍ଟନାୟକ ଜାଣିଲେ ମାନେ ଆ ଦ୍ୱାରା ଆଉ କିଛି ହେଇପାରିବନି ସେ କିଛି ହେଇପାରିବନି ନିଜେ ଥରୁଛି ଯେ ଠିଆ ହେଇପାରୁନାହାନ୍ତି ତାଙ୍କୁ ଜଣେ ମାନେ ଜଣେ ଧରିକି ଠିଆ କରୁଛନ୍ତି ସେ କ'ଣ ଦେଶ ଶାସନ କରିବେ ତେଣୁ ବାଧ୍ୟ ହେଇ ଲୋକ ସ୍ତ୍ରୀ ଲୋକମାନେ ମତ ପରିବର୍ତ୍ତନ କରିଦେଲେ ବୟସ ହୋଇଯାଇଥିଲା ଏବଂ ବର୍ତ୍ତମାନ ବିଶ୍ରାମ ନେବାର ସମୟ ଥିଲା ବୋଲି ଆପଣ କହୁଛନ୍ତି ମ୍ୟାଡ଼ାମ୍ କ'ଣ ଆପଣଙ୍କ ମତାମତ ନବୀନ ପଟ୍ଟନାୟକ ବହୁତ ଭଲ ଲୋକ ଥିଲେ ସେ ବି କିଛି ଉନ୍ନତି କରିଛନ୍ତି ଓଡ଼ିଶାର ଲୋକମାନେ ସେଇ ଯୋଗୁଁ ତାଙ୍କୁ ଏତେ ଦୀର୍ଘ ଦିନ ଧରି ଭୋଟ ଦେଇଥିଲେ କିନ୍ତୁ ଲାଷ୍ଟ ଆଡ଼କୁ ତାଙ୍କର ବଡି ବହୁତ ମାନେ ଦେହର ଇଏ ଅବସ୍ଥା ବହୁତ ଖରାପ ହେଲା ସେ ସେଥିପାଇଁ ଅନ୍ୟ କାହାକୁ ଇଏ କଲେ ଆଉ ସେଥିପାଇଁ ସମସ୍ତେ ପରିବର୍ତ୍ତନ ଗୋଟେ ଚାହିଁଲେ ପରିବର୍ତ୍ତନ ଚାହିଁଲେ ଲୋକମାନଙ୍କର ପରିବର୍ତ୍ତନର ଆବଶ୍ୟକତା ଥିଲା ଗୋଟେ ନୂଆ ସ୍ୱାଦ ରାଜନୀତିରେ ଚାଖିବା ପାଇଁ ଥିଲେ କେମିତି ଦେଖୁଛନ୍ତି ମ୍ୟାଡ଼ାମ୍ ନିହାତି ଭଲ ପରିସ୍ଥିତି ଏବେ ଯେହେତୁ ଏବେ ଚେଞ୍ଜ ହେଲେ ସରକାର ବହୁତ ସମସ୍ତେ ଖୁସି ଅଛନ୍ତି ଯେହେତୁ ଅଣ ଓଡ଼ିଆ ନନ୍ ଓଡ଼ିଆ ଥିଲେ ତେଣୁ ସେପଟେ ସପୋର୍ଟଟା ସେପଟେ ରହିଲାନି ଗ୍ରହଣ କରିପାରିଲାନି ମ୍ୟାଡ଼ାମ୍ ଆପଣଙ୍କର ମତାମତ କ'ଣ ଅଣ ଓଡ଼ିଆ ନା କିଛି ଭିନ୍ନ ପ୍ରସଙ୍ଗ ନାହିଁ ଆମ ଓଡ଼ିଶା ମାନେ ଓଡ଼ିଆ ନେତା ହେବା ନିହାତି ଦରକାର ଆଉ ନବୀନ ପଟ୍ଟନାୟକ ଭଲ ଥିଲେ ସବୁ ଠିକ୍ଠାକ୍ ଥିଲା କରିଛନ୍ତି ବି ସେ ଭଲ କାମ କରିଛନ୍ତି କିନ୍ତୁ ଏବେ ତାଙ୍କର ଆଉ ସେତିକି ମାନେ ତାଙ୍କର ମାଇଣ୍ଡ କାମ କରୁନି କିମ୍ବା ନାଇଁ ପରିବର୍ତ୍ତନ ତ ଅଛି କିନ୍ତୁ ଯଦି ସେ ଠିକ୍ ଥାନ୍ତେ ତାପରେ ସେଇ ପାଣ୍ଡିଆନ ବି ଯଦି ଆମର ସମସ୍ତଙ୍କୁ ନେଇକି ସାଙ୍ଗରେ ଚାଲିଥାନ୍ତେ ତାହେଲେ ଏଇ ଜିନିଷଟା ବୋଧେ ବଡ଼ ହଁ ଏଇ ଜିନିଷଟା ହେଇନଥାନ୍ତା ଗାଁର ମହିଳା ଏବଂ ଗୃହିଣୀ ଏବଂ ଘର ଲୋକମାନଙ୍କର କଥା ହେଉଛି ଯେ ପାଣ୍ଡିଆନଙ୍କୁ ଲୋକ ଏଇଥିପାଇଁ ଗ୍ରହଣ କରିପାରିଲେ ନାହିଁ ସେ ହେଉଛନ୍ତି ଅଣ ଓଡ଼ିଆ ଖଣ୍ଡି ଓଡ଼ିଆରେ କଥା କହୁଥିବା ଲୋକକୁ ନେତାକୁ ଓଡ଼ିଆ ଲୋକ ଗ୍ରହଣ କରିପାରିଲେ ନାହିଁ ଯିଏ ସ୍ୱାଭିମାନ ସହିତ ଖେଳିଲେ ମାଉସୀ ଆମେ 4.5 କୋଟି ଓଡ଼ିଆ ଆମେ ମହାପ୍ରଭୁ ଜଗନ୍ନାଥଙ୍କୁ ଆମର ମୌଡ଼ମଣି କହୁଛେ କିନ୍ତୁ ଟିକେ ତାମିଲ ଶାସନରେ ପରିବର୍ତ୍ତନ ହେଲା ସେଥିପାଇଁ ଏ ପରିବର୍ତ୍ତନ ଆପଣ ଦେଖୁଛନ୍ତି ନାଇଁ ନାଇଁ ସେଥିପାଇଁ ନୁହଁ କେବଳ ସାର୍ ନବୀନ ସାର୍ ଯଦି ହାରିଛନ୍ତି କେବଳ ପାଣ୍ଡିଆନ ପାଇଁ କାରଣ ଲୋକମାନେ ଜାଣିଶୁଣି ତାଙ୍କୁ ହରାଇଛନ୍ତି ଏକରେ ତାଙ୍କ ଦେହ ଅସୁସ୍ଥ ଦୁଇରେ ସିଏ ଯଦି ଜିତି ଯାଉଛନ୍ତି ସବୁ ପାଣ୍ଡିଆନ ନେଇଯିବ ସେଥିପାଇଁ ତାକୁ ଜାଣିଶୁଣି କେତେ ଲୋକ ହରାଇଲେ ଆଉ ଏ ଯେଉଁ ମହିଳା ସଂଘ ଦେଲେନି ଅଧିକା ଭୋଟ୍ ବୋଲି ବହୁତ ଅବ୍ୟବସ୍ଥା ହେଇଥିଲା ଖରାରେ ମୁଁ ତ ନିଜେ ଖରାରେ ଠିଆ ହେଇକି ମୁଣ୍ଡ କ'ଣ ହେଲା ମୁଁ ବାଧ୍ୟ ହେଇକି ସିନିୟର ସିଟିଜେନ୍ ଦେଇକି ଆଇଲି ବହୁତ ବହୁତ ଭଲ ମାନେ ଆମ ମୋଦି ସରକାର ଆସିଲା ମାନେ ଆମେ ମାନେ ବହୁତ ଖୁସି ଖୁସିର କାରଣ ଆମେ ତ ମୋଦି ସରକାର ଆମେ ତ ପ୍ରଥମ ଭଲ ପାଉଛୁ ଆମେ ଜାଣିଛୁ ଯେ ମୋଦି ସରକାର ଆସିବେ ଆପଣ ଘରେ ଟିଭିରେ ଦେଖୁଥିଲେ ଗୋଟେ ବଡ ମ୍ୟାଜିକ୍ ଖେଳିଲେ ଟିଭି ନାହିଁ ମୁଁ ଦେଖିନି କିନ୍ତୁ ଲୋକଙ୍କଠୁ ଶୁଣିଛି ଯେ ଫୁଲ ଫୁଟିବ ମୋଦି ଆସିଲେ ଅପରାଜିତା ଷଡ଼ଙ୍ଗୀ ଜିତିଲେ ସେପଟେ ଶୁଣିକି ବହୁତ ଖୁସି କାହିଁକିନା ଆମେ ଚାହୁଁଥିଲୁ ବି ବିଜେପି ଆସୁ ହଁ ପରିବର୍ତ୍ତନ ଗୋଟେ ହଉ ସରକାର ଗୋଟେ ପରିବର୍ତ୍ତନ ହଉ ଆମେ ଚାହୁଁଥିଲୁ ତ ସେଇଟା ହେଇଗଲା ଆମେ ବହୁତ ଖୁସି ମହିଳାମାନଙ୍କର କଥା ଯେ ଗୋଟେ ସରକାର ଆସୁ ଗୋଟେ ପରିବର୍ତ୍ତନ ହଉ ଗୋଟେ ନୂଆ କିଛି ଆସୁ ଯେଉଁ ବିରୋଧୀ ଦଳ କଥା କୁହନ୍ତୁ ବା ଶାସକ ଦଳ କଥା କୁହନ୍ତୁ 25 ବର୍ଷର ସ୍ଥିର ସରକାର ଗୋଟେ ନୂଆ ପରିବର୍ତ୍ତନ ହଉ ଯେମିତି ଆମେ ପ୍ରତିଦିନ ଜଣେ ମ୍ୟାଡ଼ାମ୍ କହୁଥିଲେ ଭାତ ଡାଲି ଖାଇକି ରହିହେବନି ସେଇଭଳି ସମାନ ଭାବରେ ଜଣେ ସରକାର ଦୀର୍ଘ ବର୍ଷ ଶାସନ କରିବେ ଏଇଭଳି ଭାବରେ ହେଇପାରିବ ନାହିଁ ମ୍ୟାଡ଼ାମ୍ ଆପଣ ଜଣେ ବୟସ୍କ ସିନିୟର ସିଟିଜେନ୍ ଭୋଟର ମଧ୍ୟ କେମିତି ଦେଖୁଥିଲେ କାଲି ଯେଉଁ ସତ୍ତା ପରିବର୍ତ୍ତନ ନିଶ୍ଚୟ ଭଲ ଲାଗିଲା ଗୋଟିଏ ସରକାର ଏତେ ଦିନ ରହିବା ବି ଉଚିତ ନୁହଁ ଟିକେ ପରିବର୍ତ୍ତନ ଦରକାର ଦେଶରେ ଟିକେ ପରିବର୍ତ୍ତନ ଦରକାର ଗୋଟେ ଯେମିତି ରାଜାରାଜୁଡ଼ା ଶାସନରେ ମନମାନି ହେଇଯାଉଥିଲା ସେମିତି ଗୋଟେ ସରକାର 24 ବର୍ଷ ରହିଲା ପରେ ଆମେ ଦେଖିବୁ ଯେ କ'ଣ କରିଛି ନିଶ୍ଚୟ ସେ କ୍ୱେଶ୍ଚିନ୍ଟା ଆସିବ 24 ବର୍ଷ ଯଥେଷ୍ଟ ଥିଲା ବହୁତ ଉନ୍ନତି କରିବାକୁ ପଟ୍ଟନାୟକ ହଁ ବହୁତ ଯଥେଷ୍ଟ ଥିଲା କିନ୍ତୁ ସେହି ହିସାବରେ କରିନାହାନ୍ତି ବୋଲି ମୁଁ କହୁନି କରିଛନ୍ତି କିନ୍ତୁ ଯେଉଁ ପରିମାଣରେ କରିବା କଥା ସେଇଟା ଯଥେଷ୍ଟ ନୁହେଁ ଦେଶବାସୀଙ୍କ ପାଇଁ ସେଥିପାଇଁ ତାପରେ ସେ ଯେଉଁ ପାଣ୍ଡିଆନଙ୍କୁ ନେଇ ବୁଲିଲେ ତାଙ୍କର ପରାଜୟର କାରଣ ହେଉଛନ୍ତି ପାଣ୍ଡିଆନ ମୁଁ ଏଇଟା ସ୍ପଷ୍ଟ ଭାବରେ କହିବି କାରଣ ଭଲ ଭଲ ହେଭି ୱେଟ୍ ନେତାମାନେ ଯେଉଁମାନେ ଓଡ଼ିଆ ଭଲ କୁହନ୍ତି ଲୋକଙ୍କ ପାଖକୁ ଯାଇପାରନ୍ତି ସେମାନଙ୍କୁ ସେ ନେଲେନି କି ପାଣ୍ଡିଆନ ପୁରେଇ ଦେଲେନି ଯେତେବେଳେ ଗ୍ରାମବାସୀ ନେତାଙ୍କ ପାଖକୁ ଯାଆନ୍ତି ତାଙ୍କର କ'ଣ କହିବା ପାଇଁ କେବେ ବ୍ୟୁରୋକ୍ରାଟ ଶାସନ କରିବନି ବ୍ୟୁରୋକ୍ରାଟ ଦେଶର ଇଏ କରିବ କିନ୍ତୁ ବ୍ୟୁରୋକ୍ରାଟ ଶାସନ କରିପାରିବନି ସିଏ କିନ୍ତୁ ବ୍ୟୁରୋକ୍ରାଟ ଜଣେ ସେ ଯେଉଁ ପାଣ୍ଡିଆନ ଓଡ଼ିଶାକୁ
ସେ ପୁରା ସ୍ପଷ୍ଟ ଜଣାଗଲା ଯେ ସିଏ ହିଁ ନବୀନ ପଟ୍ଟନାୟକକୁ ହାତରେ ରଖିଛନ୍ତି। ଅବଶ୍ୟ ଶେଷ ମୁହୂର୍ତ୍ତରେ ନବୀନ ପଟ୍ଟନାୟକ ଡିକ୍ଲେୟାର କଲେ ସିଏ ହେବେନି, କିନ୍ତୁ ସେଇଟା ବହୁତ ଆଗରୁ କରିବା କଥା ଥିଲା, ତାଙ୍କୁ ଏତେଟା ପ୍ରାୟୋରିଟି ଦେବାର ନଥିଲା। ଲୋକ ଏ ଚାଲ ବୁଝିଗଲେ? ହଁ ନିଶ୍ଚୟ, ଓଡ଼ିଶାର ଲୋକ ଇଂରେଜ ସରକାର ବିରୁଦ୍ଧରେ ଫାଷ୍ଟ କରିଥିଲେ, ସଭା ଶେଷରେ ଇଂରେଜ ସରକାର ଶାସନ କଲା, କିନ୍ତୁ ସଭା ଫାଷ୍ଟ ଓଡ଼ିଆରୁ ଗଲା ପାଇକ ବିଦ୍ରୋହ ବେଳେ। ତେଣୁକରି ଓଡ଼ିଆ ଲୋକ ସରଳ ଅମାୟିକ, କିନ୍ତୁ ଜଗନ୍ନାଥଙ୍କୁ ନେଇକରି ଯେଉଁ ରଥରେ ବୁଲା ହେଲା ସେଇଟା ସବୁ ଓଡ଼ିଆବାସୀଙ୍କୁ ବାଧିଛି। ଜଗନ୍ନାଥ ଆମର କାଠ ଖଣ୍ଡେଇ ନୁହଁ, ତାଙ୍କୁ ନେଇକରି ବୁଲିକି ତୁମେ ଚାଉଳକୁ ଆଣିବ, ଜଗନ୍ନାଥଙ୍କ ଏତେ ଅଭାବ ନାହିଁ, ସେଇଟା ହେଉଛି ମେନ୍ କଥା। ତେଣୁକରି ଲୋକମାନେ ଚିଡ଼ି ଯାଇଛନ୍ତି ସେଇଦିନଠୁ। ଓଡ଼ିଆ ଆମ କୋଟି 4.5 କୋଟି ଓଡ଼ିଆଙ୍କ ମୌଡ଼ ମଣି ଜଗନ୍ନାଥଙ୍କୁ ନେଇ ଯେଉଁ ଅପମାନ କରାହେଇଛି ତା'ର ଗୋଟେ ପ୍ରତିଫଳନ ମଧ୍ୟ ଇଏ ହେଇଛି। ମ୍ୟାଡ଼ାମ୍, ଆପଣ ସାଧାରଣ ଗୃହିଣୀ ହିସାବରେ ଯେତେବେଳେ ବଜାର ଯାଉଥିବେ, ମାର୍କେଟ ଯାଉଥିବେ, ଇଏ ସତ୍ତା ପରିବର୍ତ୍ତନର ସ୍ୱାଦ କେମିତି ଦେଖୁଛନ୍ତି? ପରିବର୍ତ୍ତନ ତ ନିହାତି ଦରକାର ଥିଲା, ଯେହେତୁ ଆମକୁ ନବୀନ ପଟ୍ଟନାୟକ ସରକାର ଭିତରେ ବହୁତ କିଛି କରିଛନ୍ତି, ହେଲେ ବି ତା ଭିତରେ ଆମମାନଙ୍କର ଝିଅମାନଙ୍କ ପାଇଁ ଅତ୍ୟାଚାର ବହୁତ ବି ଚାଲିଲା, ସେଗୁଡ଼ାକ ବି କିଛି ସେ ତା'ର ସମାଧାନ କିଛି ହେଇପାରିଲା ନାହିଁ, ଯେହେତୁ ସେମାନଙ୍କୁ କଠିନରୁ କଠିନ ପରିଶ୍ରମ ଯେହେତୁ ସେମାନଙ୍କୁ ଦେବା ଦରକାର ଥିଲା, ତ ସେମାନଙ୍କ ପାଇଁ ଆମେ ବି ଚାହୁଁଥିଲୁ ନବୀନ ପଟ୍ଟନାୟକ ସରକାର ଚେଞ୍ଜ ହେଉ, କିଛି ପରିବର୍ତ୍ତନ ହେଉ, ଯେହେତୁ ସେ 24 ବର୍ଷ କରିସାରିଲେଣି, ତା'ପରେ ଏକରେ ଗୋଟେ ବାହାର ଲୋକ ଆସିକି ଆମ ଓଡ଼ିଶାରେ ଗ୍ରହଣ କରିବା ସେଇଟା ଆମ ପାଇଁ ସକ୍ଷମ ନୁହେଁ, ତ ସେଥିପାଇଁ ନିହାତି ଭାବରେ ଆମେ ସମସ୍ତେ ଚାହିଁଲୁ ଯେ ନିହାତି ଭାବରେ ବିଜେପି ଆସିବା ନିହାତି ଦରକାର। ଆମକୁ ଆଜିକାର ନୂଆ ସୂର୍ଯ୍ୟୋଦୟ ଆମ ଜେନେରେସନ୍ ଆମ ଟର୍ମ ପାଇଁ ଗୋଟେ ନୂଆ ଇତିହାସ ମଧ୍ୟ ରଚିଲା, କେମିତି ଦେଖିଲେ କାଲିକାର ବ୍ୟାଟଲ? କାଲି ଯେତେବେଳେ ନ୍ୟୁଜ୍ ବାହାରିଲା ପ୍ରଥମେ 8:30 ଯେମିତି ଲାଗିଲା ଯେ ଆଜି ଗୋଟେ ନୂଆ ସୂର୍ଯ୍ୟ ଉଦୟ ହେଇଛି, ଆଉ ସରକାର ଯେତେବେଳେ ନୂଆ ପରିବର୍ତ୍ତନ ହେଇଛନ୍ତି, ୟାଠୁ ଖୁସି ଆଉ ବଡ଼ କିଛି ନାହିଁ। ଆଜିକା ଡେଟ୍ରେ ଆମେ ଦେଖିବା ଯେତେବେଳେ ଗୋଟେ ଝିଅ ଦିନରୁ ବି ଯିବାକୁ ଗୋଟେ ଭୟ କରୁଛି, ରାସ୍ତାରେ ଯିବାକୁ ଗୋଟେ ଭୟ କରୁଛି, କିନ୍ତୁ ସରକାରର ଏ ଶାସନ ଦେଖିକି ମାନେ ପିଲାମାନେ ଆଉ କ'ଣ ବା କହିବେ ବା ବାହାରକୁ ବାହାରିବେ, ଘରର ଲୋକମାନେ ବହୁତ ଡରୁଛନ୍ତି ଯେ ଗୋଟେ ଝିଅ ବାହାରକୁ ଯାଉଛି ମାନେ କେତେ ଭୟ ଲାଗୁଛି, ଆଉ କେତେ ବି ଝିଅଙ୍କର ଜୀବନ କେତେ ବର୍ବାଦ ବି ହେଇଗଲାଣି, ତା'ର ସମସ୍ୟା ସମାଧାନ ହେଇପାରୁନି। ତ ଆଜ୍ଞା ଏଇଟା ତ ନିଶ୍ଚୟ ପଡ଼ିଲା କାଲିକାର ଭୋଟ ବ୍ୟାଙ୍କ। ଆପଣ ଦେଖୁଥିଲେ ଜଣେ ସିନିୟର ସିଟିଜେନ୍ ହିସାବରେ, ବରିଷ୍ଠ ଭୋଟର ହିସାବରେ, ଶିକ୍ଷିତ ଭୋଟର ହିସାବରେ କେମିତି ଦେଖୁଥିଲେ କାଲି? ବହୁତ ବହୁତ ଖୁସି ଲାଗିଲା, ଯଦିଓ ନବୀନ ପଟ୍ଟନାୟକ ବହୁତ କିଛି କରିଛନ୍ତି, ତଥାପି ପାଣ୍ଡିଆନ ଆସିଲାଠୁ ଲୋକମାନଙ୍କ ମନରେ ବହୁତ ଖରାପ ଇମ୍ପ୍ରେସନ ଆସୁଛି ଦେଶ ପାଇଁ, ଗୋଟିଏ ରିଜିନ୍ କେବଳ ପାଣ୍ଡିଆନ ପାଇଁ, ପାଣ୍ଡିଆନ କେହି ଗ୍ରହଣ କରୁନାହାନ୍ତି, ବର୍ତ୍ତମାନ ପାଣ୍ଡିଆନ ଦେଶ ପାଇଁ ଆମ ଓଡ଼ିଶା ପାଇଁ ବୋଲେ ତତି ଇଏ ଜିନିଷ ଗୋଟେ, ସମୟ କାହାକୁ ଭଲ ଲାଗୁନି, ସମସ୍ତେ ଖୁସି ହେଉଛନ୍ତି। ପରିବର୍ତ୍ତନ କାରଣ ଓଡ଼ିଆ ଲୋକଙ୍କୁ ଗ୍ରହଣୀୟତା ନଦେବା, ଓଡ଼ିଆ ଲୋକଙ୍କୁ କେଉଁଭଳି ଭାବରେ ହୀନ ମାନସିକତାରେ ଦେଖାଇବା, ଏସବୁ ସତ୍ତା ପରିବର୍ତ୍ତନର କାରଣ। ଶେଷ ପ୍ରତିକ୍ରିୟା ମଧ୍ୟ ନେବି ମ୍ୟାଡ଼ାମ। 24 ନୂଆ ସରକାର ଗଠନ ହେଲା, ଆପଣ ମଧ୍ୟ ଦେଖିଲେ, ଆମେ ମଧ୍ୟ ଦେଖିଲୁ, ନୂଆ ସରକାର ମୁଖ୍ୟମନ୍ତ୍ରୀ ଯିଏ ବି ହୁଅନ୍ତୁ ନା କାହିଁକି, ସରକାରଙ୍କଠୁ କ'ଣ ଆଶା ରଖିବେ ଓଡ଼ିଶାବାସୀ? ଆମେ ପ୍ରଥମତଃ ଆଶା ରଖିବୁ ମଦ ବ୍ୟାନ୍ କରାଯାଉ, ସେଇଟା ଗୋଟେ ମୁଖ୍ୟ ପଏଣ୍ଟ। ଯେତେ ସବୁ ନାରୀ ଗଣଧର୍ଷଣ ଶିକାର ହୋଇଛନ୍ତି, ନାରୀ ନିର୍ଯାତନା ହୋଇଛି, ୟା ଉପରେ ଆଇନ କାର୍ଯ୍ୟାନୁଷ୍ଠାନ ଆଦୌ ହୋଇନାହିଁ ଏଇଟା ବିଜେଡି ଗଭର୍ଣ୍ଣମେଣ୍ଟରେ, ଏଇଟା ପୁରା ଆମେ ଭଲକି ଜାଣିଛୁ। ଯେଉଁ ଏଇ ରିସେଣ୍ଟଲି ମୁଁ ଗତଥର ଗୋଟେ ରେପ୍ କେସ୍ ରେସ୍କ୍ୟୁ କରିଥିଲି, ସେ ନ୍ୟାୟ ପାଇପାରିଲାନି ଆଜି ପର୍ଯ୍ୟନ୍ତ। ଆଇନର ବ୍ୟବସ୍ଥା ଯେମିତି ଆମେ ଆଶା ରଖିବୁ ଷ୍ଟ୍ରଙ୍ଗ କରାଯିବ, କୌଣସି କ୍ଷେତ୍ରରେ ଆଇନର ବ୍ୟବସ୍ଥା ଷ୍ଟ୍ରଙ୍ଗ ନାହିଁ। ମୁଁ କହିବି, ଯେଉଁ ଜଳ ପାଉନାହାନ୍ତି, ଜଳ ପାଉନାହାନ୍ତି ଲୋକମାନେ, ଯେଉଁଥିପାଇଁ ହାରିଲେ ମୁଖ୍ୟମନ୍ତ୍ରୀ ଗୋଟେ ଜାଗାରୁ, ସେଇଟା ବ୍ୟବସ୍ଥା କରୁ ବିଜେପି ଗଭର୍ଣ୍ଣମେଣ୍ଟ। ଆଉ ସବୁ ଚାଷୀମାନଙ୍କ ପାଇଁ ଯେଉଁ ସେ ପ୍ରତିଶ୍ରୁତି ଦେଉଛନ୍ତି ସେଇଟା ପାଳନ କରନ୍ତୁ, ଆଉ କୋଲ୍ଡ ଷ୍ଟୋରେଜ୍ ଖୋଲନ୍ତୁ, ଯେମିତି ଆମର ଶସ୍ୟ ଗୁଡ଼ାକ ମାନେ ରହିବ, ଟମାଟୋ ପଚିଯାଉଛି, ସବୁ ପଚିଯାଉଛି, କିନ୍ତୁ ସେଇଟା କେମିତି ରହିବ ଶୀତଳ ଭଣ୍ଡାର, ସେଇଟା ସରକାର କରନ୍ତୁ, ମୋର ସେଇଟା ଅନୁରୋଧ। ଘରୁ ବାହାରି ଯେତେବେଳେ ଗୃହିଣୀଟିଏ ମାର୍କେଟ ଯାଏ, ବଜାର ଯାଏ, ଲୋକଙ୍କ ସହିତ କଥା ହୁଏ, ଘରର ମହିଳା ଯେତେବେଳେ ସଶକ୍ତିକରଣ ହୁଏ, ଇଏ ହେଉଛି ତା'ର ଚିତ୍ର ଯେ ସତ୍ତା ପରିବର୍ତ୍ତନ କରିବାରେ ମହିଳା ଭୋଟ ବ୍ୟାଙ୍କ ଗୋଟେ ବଡ଼ କାରଣ ସାଜିଛି। ଯେଉଁ 2024 ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳ ଗୋଟେ ସ୍ପଷ୍ଟୋକ୍ତି ଦେଖାଉଥିଲା, ଦମ୍ଭୋକ୍ତି ଦେଖାଉଥିଲା ଯେ ସରକାର ତାଙ୍କର ଏକଥା ଓଡ଼ିଶା ଲୋକ କରିବା ପାଇଁ ଦେଇନାହାନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶକୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶକୁ ଗୋଟିଏ ପଟେ ସପୋର୍ଟ କରିଛନ୍ତି, କିନ୍ତୁ ତାମିଲ ଶାସନ, ଅଣ ଓଡ଼ିଆ, ଖଣ୍ଡି ଓଡ଼ିଆ କହୁଥିବା ନେତାକୁ ପ୍ରଶୟ ଦେଇନାହାନ୍ତି ଏଥର ମହିଳା। ତେଣୁ 24 ଯିଏ ସରକାର ଆସୁଛନ୍ତି, ଏବେ ନୂଆ ସରକାର ମୁଖ୍ୟମନ୍ତ୍ରୀ ଯିଏ ବି ହେଉଛନ୍ତି ନା କାହିଁକି, କିନ୍ତୁ ଶାସନ ଭାରରେ ଶୀତଳ ଭଣ୍ଡାର, ଯେଉଁ କୋଲ୍ଡ ଷ୍ଟୋରେଜ୍ କଥା କହୁଛନ୍ତି, ଏବଂ ଷ୍ଟ୍ରଙ୍ଗ ଯେଉଁ ଆକ୍ସନ, ଯେଉଁମାନେ ଦୋଷୀ ରହିଛନ୍ତି ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ, ଏ ତମାମ ବିଷୟକୁ ମଧ୍ୟ ଏଥର 24 ରୁ 5 ବର୍ଷ ଶାସନ ଭିତରେ ମହିଳାମାନଙ୍କର ଅପେକ୍ଷା ରହିଛି ବିଜେପି ସରକାରଠୁ। କ୍ୟାମେରା ପର୍ସନ୍ ଟୁନା ମଣ୍ଡଳଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି, ଅର୍ଗସ୍ ନ୍ୟୁଜ୍।
जदि आपणको आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।